हात छाड़ी पद्म धरले लुलुंक परिवार कांग्रेस रे लुलुंक प्रतिवाद होइथिबा अभिचार को नै बरसिले उपासना ओ ललितेंदु नवीन सरकार को केंद्र मंत्री को टारगेट खणी ओ चिटफंड दुर्नीति रे वितर्क पई आह्वान ठिकादार बंटी अग्रवाल को कला साम्राज्य रो गुमर चॉकलेट व्यापारी रो पालटी छंती कोटिपति कॉन्ट्रैक्टर गिरफ पई पछरे पड़िछि कलाहांडी पुलिस देखिबा ईटीवी रो एक्सक्लूसिव रिपोर्ट रायगड़ा कल्याण सिंहपुर रे स्वास्थ्य अवस्थार दयनीय स्थिति आसिलानी आंबुलांस भार रे 7 किलोमीटर गुहा हेले गर्भवती मेडिकल रे चिकित्सा बढ़िला असंतोष गोटे मंच रे नरेंद्र नीतीश पटना विश्वविद्यालय रो शताब्दी समारोह रे शामिल भारतीय विश्वविद्यालय गुड़ी को विश्वस्तरीय करबा को प्रधानमंत्री को नुआ योजना पुरुष एशिया कप हॉकी लीग आज पारंपरिक प्रतिद्वंदी पाकिस्तान को भेटिबो भारत हैट्रिक विजय लक्ष्य रे भारतीय टीम सेपटे पाकिस्तान पाई करबा मरो परिस्थिति एवं न्यूजीलैंड विपक्ष दिनिकिया सीरीज पर भारतीय दल घोषित लगातार तृतीय थर पर अश्विन और जाडेजा को चयनकर्ता उपेक्षा धावन कार्तिक और शार्दुल ठाकुर प्रत्यावर्तन नमस्कार आमारी ओडिशा को स्वागत करुछि मु जोगमाया संपूर्ण खबर को आसिबा सबु कल्पना जल्पनार अंत शेषे हात छाड़ी पद्म धरिछंती स्वर्गत ललाटेन्दु महापात्रंक परिवार आजिर मिश्रण गतकालीर मिश्रण पर्वरे राज्य सरकारंक विरोधरे रणहुंकार देछि बीजेपी खणि चिटफंड दुर्नीति ओ पीसी कारबार को नै सरकारंक उपरे बर्षिछंती केन्द्रमंत्री धर्मेन्द्र प्रधान कांग्रेस को झटका आजन्म कांग्रेस रे थिबा लुलुंक परिवार हात छाड़ी एवं पद्म धरिछंती भुवनेश्वर रे मिश्रण पर्व रे ललाटेन्दु महापात्रंक परिवार को आपणैछि बीजेपी लुलुंक भाई ललितेन्दु एवं झियो उपासनंक सह लुलु सेना सभापति राजेन्द्र पंडा पूर्वतन छात्र कांग्रेस सभापति सत्यजित पटनायक मध्य पद्म धरिछंती वरिष्ठ आईनजीवी पीतांबर आचार्य आज बीजेपी रे सामिल होइछंती बीजेपी रे सामिल परे लुलुंक प्रति होइथिबा अभिचार को नै कांग्रेस उपरे बर्षिछंती उपासना एवं ललितेन्दु बापा कांग्रेस पई सबु करिथिले हेले कांग्रेस बापांक हात छाडी दैथिला बोली कहिछंती झियो उपासना आपण मनको देहरे मते मो बाबांक छाई दिसे आ आपण मनको आखिरे मते स्वयं मो बाबा दिसंती आरंभ करथिले बाबा निज राजनीतिक करियर एई दल रे किंतु तांको अंत एते दुख थिला आज जदि मो सामना रे थांती मो तांको पचारी थांती बाबा एते किछि एका केमति सही गलु लुलु 25 वर्ष धरी दल प्रति जो भली बलिदान दैछि ता पक्ष रे जदि गोटे पद मध्ये के कहिबे नै तबे तार मानसिक अवस्था कोन हबो आमे संकल्प रे विश्वास करू आमे सिद्धि रे विश्वास करू किंतु स्वप्न रे नुहे आह्वान दिया जाउ आज ये सभामंच ऊपर ये हमें स्वप्न देखे रे विश्वास करू ना हमें दक्षता रे विकास विश्वास करू हमें समृद्धि रे विकास करू मिश्रण पर्व रे नवीन सरकार को ऊपर बरसी थिले केंद्र मंत्री धर्मेंद्र प्रधान खणि दुर्नीति चिटफंड दुर्नीति पीसी कारबार उड़िया भाषा ठारु आरंभ करी सरकार को विफलता ऊपर वितर्क पय आह्वान देछंती धर्मेंद्र जातीय दलगुड़िक राज्य में अस्थिरता सृष्टि करुवा नहीं मुख्यमंत्री मंतव्यर जवाब रखी धर्मेन्द्र नवीन बाबू कथा को बुझी पारे आपण को अस्थिरता लगभग ही कारण पाद तलु माटी खसी आरंभ हो मोदी सांगे ओडिया युवक मैंने एकाठी हे आरंभ कले आज ये राजनैतिक मिश्रण पर्व तार बड़ साक्षी तेनाली तो मन कष्ट हवा स्वाभाविक पूरी ब्रह्मगिरी रे कांग्रेस कहिले लुलुंक परिवार को बुझाउथला हेले लुलुंक परिवार को दल रे शामिल करी शक्ति वृद्धि करिछि बीजेपी भुवनेश्वर कैमरामैन प्रशांत मंडल और सुकांत पाणिग्राही को सह मलय महंती और शिवानंद दास ईटीवी न्यूज दिवंगत कांग्रेस नेता लुलु महापात्रंक परिवार बीजेपी रे मिसिबा दल को सेतटा माइलेज देबो नाही बोली कहिछंती बीजेडी नेता महेश्वर महंती ब्रह्मगिरी रे बीजेडी ही बाजीमात करिवो बोली महेश्वर कहिछंती
ଯାଉଛନ୍ତି କେଉଁଠି ଯାଉଛନ୍ତି ଆମ ଆମର ଦଳର ଯେଉଁମାନେ କି ପ୍ରତ୍ୟକ୍ଷ ନେତା କିଏ କେଉଁ ଦଳରେ ମିଶିଲେଣି, କେଉଁ ଦଳରୁ କିଏ ଆସିଛନ୍ତି, ଯେତେବେଳେ ପ୍ରକ୍ରିୟା ରାଜନୀତିରେ ଚାଲିଛି, କିଏ କୁଆଡ଼େ ଗଲେ ତା ପାଇଁ କିଛି ଫରକ ପଡ଼ିବନି। ମିଶିଗଲେ ତା ଦେହରେ କଂଗ୍ରେସ ସେଠି ବଞ୍ଚିକି ରହିବ ନା ନାହିଁ, କଂଗ୍ରେସ ଲୋପ ହୋଇଯିବ। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବିଜେପିର କଟାକ୍ଷ। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ଦାମୋଦରଙ୍କୁ କଷ୍ଟ ହେଉଛି। 4 କୋଟି ଲୋକଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ବସିଥିବା ନେଇ ଦାମ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ତୋଷାମତ ଛଡ଼ା ଆଉ କିଛି ନୁହେଁ। ଦାମଙ୍କ ଜବାବ ରାଜନୀତିରେ ପୁତ୍ରକୁ ପ୍ରୋତ୍ସାହନ ଦେବାକୁ ଏମିତି କିଛି କହିଥାଇ ପାରନ୍ତି ହରିଚନ୍ଦନ, କିନ୍ତୁ ଏହା ତାଙ୍କର ମନର କଥା ନୁହେଁ। ଓଡ଼ିଆ ଲୋକଙ୍କର ହୃଦ ସିଂହାସନରେ ବସିଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, କହିଲେ ଡକ୍ଟର ଦାମୋଦର ରାଉତ। ଦାମବାବୁ, ଏ ନବୀନ ପଟ୍ଟନାୟକ ତମେ ତମ ହୃଦ ସିଂହାସନରେ ବସେଇଛ, କିନ୍ତୁ ନବୀନ ପଟ୍ଟନାୟକ ସେ ବସିବା ପାଇଁ ଚାହୁଁନାହାନ୍ତି। ଓଡ଼ିଆ ଜାତିର ହୃଦ ସିଂହାସନରେ ବସିବେ ନବୀନ ପଟ୍ଟନାୟକ ଭଳି ଲୋକ, ଜଣେ ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରା ତା ପ୍ରତି ସମ୍ମାନ ନାହିଁ, ଓଡ଼ିଆତ୍ୱ ନାହିଁ। ପୁତ୍ର ଯେତେବେଳେ ବର୍ତ୍ତମାନ ରାଜନୀତିରେ ଆଗକୁ ଆସିଛନ୍ତି, ଯେତେବେଳେ ରଥରେ ରହିଯାଇଛନ୍ତି, ସାଧାରଣରେ ପିତାର କର୍ତ୍ତବ୍ୟ କ'ଣ? ପୁତ୍ରକୁ ପ୍ରୋତ୍ସାହିତ କରିବା, ପୁତ୍ରର ନେତୃତ୍ୱକୁ ଆଉ ଟିକେ ଶାଣିତ କରିବା ପାଇଁ ସିଏ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାଙ୍କ ମନର କଥା ସେୟା ନୁହଁ, ମନର ଭାଷା ସେୟା ନୁହଁ। ମୋତେ ସେ ଯାହା କହିଛନ୍ତି ସେ କହିବା ପାଇଁ ତାଙ୍କର ମନରେ କେବେ ଇଚ୍ଛା ନାହିଁ, କାରଣ ମୁଁ ତାଙ୍କୁ ସମ୍ମାନ କରେ, ସେ ମୋତେ ଶ୍ରଦ୍ଧା କରନ୍ତି। ଆସିଲାନି ଆମ୍ବୁଲାନ୍ସ, ଭାରରେ 7 କିଲୋମିଟର ବୁହା ହେଲେ ଗର୍ଭବତୀ। ରାୟଗଡ଼ା କଲ୍ୟାଣସିଂହପୁର କେଟଲିପଦର ଗାଁରୁ ଆସିଛି ଏମିତି ଅଭିଯୋଗ। ଗାଁର ଶିକା ମଙ୍ଗୁଲିଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରାଯାଇଥିଲା, ହେଲେ ଆମ୍ବୁଲାନ୍ସ ନ ଆସିବାରୁ 7 କିଲୋମିଟର ବାଟ ଭାରରେ ବୋହି କଲ୍ୟାଣ ନଦୀ ପାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲେ ହେଁ ଏଯାଏଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚାଳକ ନିଯୁକ୍ତ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ବର୍ତ୍ତମାନ ଶିକା ମଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। କଳାହାଣ୍ଡିର କରିତ କର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ନେଇ ସାରା ରାଜ୍ୟରେ ଚହଳ। 5ଟି ଜିଲ୍ଲାରେ କେମିତି ବୁଣିଲେ ଜାଲିଆତି ଚାଲ, ବଡ଼ ସହରରେ କୋଟି କୋଟି ଟଙ୍କାର ଫେକ୍ ଟିଡିଆର୍ ଦେଇ କେମିତି ବଡ଼ ବଡ଼ କାମ ହାତେଇଲେ ବଣ୍ଟି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ହେଲେ ଏହି ବଦନାମ ବଣ୍ଟି କିଏ, ଏତେ କମ୍ ସମୟରେ କ'ଣ ଚମତ୍କାର କରି ସେ ଚକୋଲେଟ୍ ବେପାରୀରୁ କୋଟିପତି କଣ୍ଟ୍ରାକ୍ଟର ହେଲେ, ତାକୁ ନେଇ ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଣ୍ଟି ଅଗ୍ରୱାଲ ଚକୋଲେଟ୍ ବେପାରରୁ ଚାଲାକ୍ କଣ୍ଟ୍ରାକ୍ଟର, ଦୋକାନୀରୁ ଜାଲ କାରବାର କରି ସାଜିଲେ କୋଟିପତି। କଳାହାଣ୍ଡି କୋକସରା ବ୍ଲକ ଡୁଡୁକା ଠେଙ୍ଗା ଗାଁର ଏହି ଘରୁ ଆରମ୍ଭ ହୋଇଥିଲା ବଣ୍ଟିଙ୍କ ଯାତ୍ରା। ଏଇଠି ପରିବାର ସହିତ ରହିବା ବେଳେ ଚକୋଲେଟ୍ ସହିତ ଛୋଟମୋଟ ବେପାର କରୁଥିଲେ ବଣ୍ଟି। ଠିକାଦାରଙ୍କୁ ମେଟାଲ ଯୋଗାଇ ସମ୍ପର୍କ ବଢ଼ାଇବା ପରେ ନବରଙ୍ଗପୁର ଝରିଗାଁରେ ଠିକା କାମ ବୁଝାସୁଝା କରିବା ଆରମ୍ଭ କରିଥିଲେ, ଆଉ ଧୀରେ ଧୀରେ ନିଜ ନାଁରେ କାମ ଆଣି ବଣ୍ଟି ସାଜିଲେ ଠିକାଦାର। ଆଜ୍ଞା କିଛିନି, ସେ ଦୋକାନ ଗୋଟେ ଦେଇଥିଲା, ଦୋକାନ ମନ୍ତ୍ରୀ ଚକୋଲେଟ୍ ଦେଇଛି, ବିସ୍କୁଟ୍ ସପ୍ଲାଇ କରୁଥିଲା। ତାପରେ ମୁନ୍ସି ହେଲା ଆମର ମହାବୀର ଆଜ୍ଞା ପାଖେ, ସେଇନା ଗାଡ଼ି ଫାଡ଼ି ଲଗେଇ କରି ମୁନ୍ସି କାମ କରିକରି ଏବେ ଠିକାଦାର ବନଲା। ଝରିଗାଁ ବାଟକେ ସେ ମୁନ୍ସି ଥିଲା, ହେନୁ କେତେ ଠିକା ଫିକା କରିକରି ତାର ସଙ୍ଗେ ପାର୍ଟନର କରିକରି ସେ ହିସାବରେ ସେ ଠିକାଦାର ହେଇଯାଇଛି। ଆରେ ବଣ୍ଟି ଅଗ୍ରୱାଲ ମୁନ୍ସି ହିସାବରେ କାମ କରୁଥିଲା କହୁଥିଲେ, ବୋଲେ ସେ ବଣ୍ଟି ଅଗ୍ରୱାଲ ମୋର ସଙ୍ଗେ ମିଶିକିନା ଯାଇକିନା ସାଇଡ଼ରେ ପେମେଣ୍ଟ ଫେମେଣ୍ଟ କରୁଥିଲୁ ଆମେ, ଆଉ ସବ୍ଲେଟ୍ରେ କାମ ଧାମ କରିକିନା ଏବେ ସେ ସ୍ପେଶାଲ କ୍ଲାସ ସୁପର କ୍ଲାସ ସବୁ କ୍ଲାସ କରି ପକାଲା ସେ ଆର କାମ ଧାମ କରୁଛେ। କୋକସରାରୁ ଆରମ୍ଭ ହେଲା କରିତ କର୍ମା କଣ୍ଟ୍ରାକ୍ଟରଙ୍କ ଯାତ୍ରା। ଭବାନୀପାଟଣା ଆସି ବଣ୍ଟି ବୁଣିଲେ କଳା କାରନାମାର ଜାଲ, ଫେକ୍ ଟିଡିଆର୍ ଦେଇ ମାଲାମାଲ ହେବା ପରେ ଭବାନୀପାଟଣା ଇରିଗେସନ କଲୋନୀର ଆରତୀ ଆପାର୍ଟମେଣ୍ଟର 401 ନମ୍ବର ଫ୍ଲାଟକୁ ଉଠିଆସିଲେ ବଣ୍ଟିଙ୍କ ପରିବାର। ତାପରେ ଆଧିପତ୍ୟ ସହ ବଢ଼ିଲା ସାମ୍ରାଜ୍ୟ, ରାସ୍ତାରୁ ଗୃହ ନିର୍ମାଣ ଯାଏଁ ସବୁ କାମ ହାତେଇଲେ ବଣ୍ଟି। ଆସିଲା ନୂଆ ଆପାର୍ଟମେଣ୍ଟ, ପ୍ଲଟ, ଗାଡ଼ିଘୋଡ଼ା, ଭବାନୀପାଟଣା ରେଳଷ୍ଟେସନ ଛକ ଉପରେ ଏଇଠି ରହିଛି ବଣ୍ଟିଙ୍କ ଅଫିସ, ସୁରଜ ଇନ୍ଫ୍ରା, ସୁରଜ ବିଲ୍ଟେକ୍, ସୁରଜ ଏଣ୍ଟରପ୍ରାଇଜେସ୍ ଏବଂ ସୁରଜ କନ୍ଷ୍ଟ୍ରକ୍ସନ୍। ରେଳ ଷ୍ଟେସନ ରାସ୍ତାରେ ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟରେ ବି ବଣ୍ଟି ପୁଞ୍ଜି ଲଗାଇଥିବା ଚର୍ଚ୍ଚା ହେଉଛି। ଦଶନ୍ଧି ଦଶନ୍ଧି ଧରି ଠିକା କାମ କରୁଥିବା କଣ୍ଟ୍ରାକ୍ଟର ସମ୍ପତ୍ତି ଠୁଳ କରିପାରୁନଥିବା ବେଳେ ବଣ୍ଟି କମ୍ ସମୟରେ କେମିତି ଏତେ ମାଲାମାଲ ହେଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ।
ଆମକୁ ସେ ହାତେଇକି ଜାଲ ଟିଡ଼ିଆ ଦେଇକି କାମ କରୁଛି, ଆଉ ଜାଲ ମାନେ ପଇସା ପତ୍ରରେ ସେ କାରବାର କରୁଛି। ସେ ବଡ଼ ଲୋକ ନ ହେବ ଆଉ ସେ କିଏ ହେବ? ସେ ଆଗରୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ, ତାର ବି ଏଠାରେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ବି ସେ କିଣି ନେଇଛି ବୋଲି ଆମେ ଶୁଣିଛୁ। ଖାଲି ଏତିକି ନୁହେଁ, ବଣ୍ଟି ନାଁରେ ଅନେକ ବେନାମୀ ସମ୍ପତ୍ତି ରହିଥିବା ମଧ୍ୟ କୁହାଯାଉଛି। ଜାଲ ଟିଡିଆର ଘଟଣା ଇଟିଭିରେ ପର୍ଦ୍ଦାଫାସ ହେବା ପରେ ଭବାନୀପାଟଣାରେ ଥିବା ଗୋଟିଏ ଲଜ୍ରୁ ତାଙ୍କ କମ୍ପାନୀର ବୋର୍ଡ ହଟାଯାଇଛି। ତାଙ୍କ ବିରୁଦ୍ଧରେ, ତାଙ୍କ ବାପାଙ୍କ ବିରୁଦ୍ଧରେ 420 ଦଫାରେ ପୋଲିସ ମାମଲା ରୁଜୁ କରିଛି। ତେବେ ପୋଲିସର ପଞ୍ଜାରେ ବଣ୍ଟି ଅଗ୍ରୱାଲ କେବେ ଧରା ପଡ଼ୁଛନ୍ତି? ଏବେ ତାରି ଉପରେ ଗୋଟିଏ ମଞ୍ଚରେ ନରେନ୍ଦ୍ର ମୋଦି ଓ ନୀତିଶ କୁମାର ପାଟନା ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ନୀତିଶଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର କୌଣସି ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତରୀୟ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ମୋଦି। ଆଗାମୀ 5 ବର୍ଷରେ 10 ଘରୋଇ ଓ 10 ସରକାରୀ ବିଶ୍ୱବିଦ୍ୟାଳୟ ପାଇଁ 10,000 କୋଟିର ପାଣ୍ଠି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଦର୍ଶନ ଆଧାରରେ ଏହି 20 ବିଶ୍ୱବିଦ୍ୟାଳୟକୁ ଚୟନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏବଂ କୁଳପତି ସାମିଲ ହୋଇଥିଲେ। 1 ଅକ୍ଟୋବର 1917 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରେ ନିମ୍ନମାନର ଠିକା କାମ ଭୁଶୁଡ଼ି ପଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗର ନିର୍ମାଣାଧୀନ ପମ୍ପ ହାଉସ୍ ଛାତ। ଛାତ ଭୁଶୁଡ଼ିବା ପରେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ ରହିଛି କାମ। ଛାତ ଭଙ୍ଗାଯାଇ ପୁନର୍ବାର କାମ ହେବ ବୋଲି ଯନ୍ତ୍ରୀ କହିଛନ୍ତି। ପଟାମୁଣ୍ଡାଇ ସହରକୁ ପାନୀୟ ଜଳ ଯୋଗାଣ ପାଇଁ 20 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ଚାଲିଛି। ଏଭଳି ସ୍ଥିତିରେ ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନ। କଟକ ନିଆଳିରେ ବୋମା ମାଡ଼। ଠିକାଦାର ରାଜକିଶୋର ରାଉତଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଗତକାଲି ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି 2 ବୋମା ମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ବୋମା ମାଡ଼ରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜକିଶୋର ଜଣେ ପ୍ରତିଷ୍ଠିତ ଠିକାଦାର ହୋଇଥିବାରୁ ଦାଦାବଟିକୁ କେନ୍ଦ୍ର କରି ବୋମା ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ ତାହା ସ୍ଥିର କରିବ କମିଟି। ଏଥିପାଇଁ ଗତକାଲି 3 ସବ୍କମିଟି ଗଠନ କରାଯାଇଛି। କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ୍ଜିକ୍ୟୁଟିଭ୍ କାଉନ୍ସିଲ୍ ବୈଠକରେ ଏହି ନିଷ୍ପଭି ହୋଇଛି। କମିଟି ରିପୋର୍ଟ ଦେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ ଯାହା କିଛି ନିଷ୍ପଭି ନିଆଯିବ ବୋଲି କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଏଥିସହ ବୈଠକରେ ନୂଆ କୁଳପତିଙ୍କ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଡାଲିଆକୁଜି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ନେଇ ବଢ଼ୁଛି ଗୋଷ୍ଠୀ ବିବାଦ। ପ୍ରଶାସନର ହସ୍ତକ୍ଷେପ ପରେ ବି ବାହାରିଲା ନାହିଁ ସମାଧାନର ବାଟ। ଡାଲିଆକୁଜିଠାରେ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ନିଷ୍ପଭି ହୋଇଥିବାବେଳେ ପରବର୍ତ୍ତୀ ସମୟରେ ମାଳିଢେପା ଗୁଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରପଞ୍ଚ ଦାବି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବହୁଚର୍ଚ୍ଚିତ ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଅପହରଣ ମାମଲାର ପର୍ଦ୍ଦାଫାସ୍। ଘଟଣାର 3 ବର୍ଷ ପରେ ତ୍ରିପୁରା ଅଗରତାଲାରୁ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଅପହର୍ତ୍ତା ଶିକ୍ଷକଙ୍କୁ ଗିରଫ କରିଛି ସିବିଆଇ। ହେଲେ ଅପହରଣ ପଛର କଳା କାହାଣୀ ଛାତି ଥରାଇ ଦେଇଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ପିଶାଚ ପିତା ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଅପହରଣ ଘଟଣାର ପର୍ଦ୍ଦାଫାସ୍ ପରେ ସାମ୍ନାକୁ ଆସିଛି କଳା କାହାଣୀ। ଅଗରତାଲାରୁ ଛାତ୍ରୀ ଏବଂ ଶିକ୍ଷକ ସୁରେଶ ଚନ୍ଦ୍ର ଦାସଙ୍କୁ ସିବିଆଇ ଗିରଫ କରିବା ପରେ ପଦାକୁ ଆସିଛି ଛାତିଥରା କଥା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ପରେ ଶିକ୍ଷକଙ୍କୁ 5 ରିମାଣ୍ଡରେ ନେଇଛି ସିବିଆଇ। ଛାତ୍ରୀଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟରେ ସିଆର୍ପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯାଇଛି, ଆଉ ବୟାନ ରେକର୍ଡ ବେଳେ ଛାତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ବାଲେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଛାତ୍ରୀ ଅପହରଣ ଘଟଣାର ସିବିଆଇ ପର୍ଦ୍ଦାଫାସ୍ କରିଛି ସତ, କିନ୍ତୁ ଅପହରଣ ପଛରେ ଯେଉଁ କଳା କାହାଣୀ ରହିଛି ତାକୁ ନେଇ ସିବିଆଇ ଅଧିକାରୀ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି କିଛି କାହାଣୀ ଯାହା ସିବିଆଇ ଅଧିକାରୀଙ୍କୁ ଚକିତ କରିଦେଇଛି। ନିଜ ଘର ଭିତରେ ଚାଲିଥିଲା ଯୌନ କେଳେଙ୍କାରୀ। ବୟାନ ଅନୁସାରେ ବାପାଙ୍କଠାରୁ ବାରମ୍ବାର ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିଲେ ସେ। ବାଲେଶ୍ୱର ରେଳ ଷ୍ଟେସନରେ 2 ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସିଡବ୍ଲ୍ୟୁସି ଉଦ୍ଧାର କରି ମାସେ ପର୍ଯ୍ୟନ୍ତ ରଖିବା ସହ କାଉନ୍ସେଲିଂ ବି କରିଥିଲା। ଏହାପରେ ପରିବାର ସଦସ୍ୟ ଛାତ୍ରୀଙ୍କୁ ନିଜ ପାଖକୁ ନେଇଥିଲେ। ଝିଅ ଆସିଲା ଆମ ସିଡବ୍ଲ୍ୟୁସି ଅଫିସକୁ, ଆସିଲା ପରେ ସେ ତାର
ହେଲେ ପୁରୁଣା ଘଟଣାର ପୁନରାବୃତ୍ତି ହେବାରୁ ଛାତ୍ରୀ ଜଣଙ୍କ ସ୍କୁଲର ଜଣେ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କ ଆଗରେ ସବୁ କଥା ଜଣାଇଥିଲେ ଆଉ ସମ୍ପୃକ୍ତ ଶିକ୍ଷକ ସୁରେଶ ଦାସ ଛାତ୍ରୀଙ୍କୁ ନିଜ ପାଖରେ ରଖିଥିଲେ। ହେଲେ ନିର୍ଯାତନା ଅସହ୍ୟ ହେବାରୁ ଘର ଛାଡ଼ି ପଳାଇବା ସହ ପରେ ଉଭୟ ବିବାହ କରିଥିଲେ ବୋଲି ଛାତ୍ରୀ ଜଣଙ୍କ ବୟାନ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଘଟଣା ଉପରେ। 2014 ଡିସେମ୍ବର 22 କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀଙ୍କୁ ଅପହରଣ ନେଇ ବାଲେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତରେ ଫେଲ୍ ମାରିବାରୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ବିଫଳ ହେବାରୁ ଛାତ୍ରୀଙ୍କ ମା 2015ରେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି 2016 ଡିସେମ୍ବର 29 ତାରିଖରେ ଅପହରଣ ମାମଲାର ତଦନ୍ତ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଛାତ୍ରୀ ଜଣଙ୍କ ଯୌନ ଶୋଷଣର ଶିକାର ହୋଇଥିଲେ ନା ନିଜକୁ ବଞ୍ଚାଇବା ପାଇଁ ଏପରି ବୟାନ ଦେଉଛନ୍ତି? ଛାତ୍ରୀଙ୍କ ବୟାନ ଯଦି ସତ ହୋଇଥାଏ ତାହେଲେ ଯୌନ ନିର୍ଯାତନା ମାମଲା ରୁଜୁ କରିବ କି ପୋଲିସ? ତେବେ ଏନେଇ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ଓ ପତିତ ବାବୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍। ବୟସ ବଢ଼ିବା ସହ ବଢ଼ି ଚାଲିଛି ମୁଣ୍ଡର ଆକାର ଏବଂ ରୋଗର ପ୍ରକୋପ। ଝିଅର ଅଧିକ ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ପାଖରେ ନାହିଁ ଅର୍ଥବଳ, ତେଣୁ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ନିବେଦନ କରିଛନ୍ତି ବାଲେଶ୍ୱର ସଦର ପଦ୍ମପୁରର ପ୍ରକାଶ ପାତ୍ର। ବାଲେଶ୍ୱର ପଦ୍ମପୁରର ଜଣେ ସାଧାରଣ ହୋଟେଲ କର୍ମଚାରୀ ପ୍ରକାଶ ପାତ୍ର 2.5 ବର୍ଷର ଗୋଟିଏ ମାତ୍ର ଝିଅର ଜୀବନ ଏବଂ ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି ପାତ୍ର ଦମ୍ପତି। ଡାକ୍ତରଙ୍କ କହିବା ଅନୁଯାୟୀ ଏକାଧିକ ଜଟିଳ ରୋଗରେ ପୀଡ଼ିତ କୁନି ଝିଅ ହୃତ୍ପିଣ୍ଡରେ ସମସ୍ୟା ଥିବାରୁ ଶିଶୁର କିଡ୍ନି ଖରାପ ହେଉଛି, ଦିନକୁ ଦିନ ବଢ଼ି ଚାଲିଛି ମସ୍ତିଷ୍କର ଆକାର ଏବଂ ଚକ୍ଷୁ ରୋଗ ଦେଖାଦେଇଛି। ଗାଁ ହସ୍ପିଟାଲ, କଟକ ଏସ୍ସିବି ମେଡିକାଲ ଏବଂ ଭୁବନେଶ୍ୱର ଏମ୍ସରେ କେତେ କ'ଣ ପରୀକ୍ଷା ଏବଂ ଚିକିତ୍ସା କରାଇବା ପରେ ସର୍ବସ୍ୱାନ୍ତ ଅଭାବୀ ବାପା, ତେଣୁ ଦିଲ୍ଲୀ ଯାଇ ଚିକିତ୍ସା କରିବା ପ୍ରକାଶଙ୍କ ପାଇଁ ନିହାତି ଅସମ୍ଭବ। ଏମ୍ସକୁ ଲେଖିକି ଡାଇରେକ୍ଟରକୁ ଦେଲେ, ଡାଇରେକ୍ଟ ସବୁ ଟେଷ୍ଟ କଲା ପରେ କହିଲେ ଏଠି ମେଜର ଇଏ ଜିନିଷ ସବୁ ଗୁଡ଼ା ଡିଫେକ୍ଟ ଅଛି, କିଡ଼ନୀ, ହାର୍ଟ, ତ ଆଖି ବହୁତ ପ୍ରୋବ୍ଲେମ୍ ଅଛି, ଏଠି ଏ କେସ୍ ଆମେ ଅପରେସନ୍ କରିପାରିବାନି, ତାକୁ ଏମ୍ସ ନ୍ୟୁ ଦିଲ୍ଲୀକି ଆମେ ରେଫର୍ କରିଦେଉଛେ, ଆପଣ ତାକୁ ନେଇକି ନ୍ୟୁରୋ ସର୍ଜରୀ ଓପିଡ଼ିରେ ଦେଖାନ୍ତୁ। ସେମାନେ କହିଲେ ଅତି ଟେଷ୍ଟ ପାଇଁ 2 ଲକ୍ଷ, କିନ୍ତୁ ଅପରେସନ୍ ଯଦି ହୁଏ 50 ଲକ୍ଷ ଏବଭ୍ ଖର୍ଚ୍ଚ ହେବ। ଡକ୍ଟର କହିଲେ 50 ଲକ୍ଷ ଖର୍ଚ୍ଚ ହେବ, ସେଥିଲାଗି ଆମେ ତ ଏତେ ନାହିଁ, ଆମ ପାଖରେ ସମ୍ବଳ ନା, ଆଉ ସେଥିଲାଗି କ'ଣ କରିବୁ, ସେଥିପାଇଁ ସାହାଯ୍ୟ କିଛି ମାଗୁଛନ୍ତି। ବାଲେଶ୍ୱର ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିବା ପରେ ଜିଲ୍ଲାପାଳ ଏସ୍ସିବି ମେଡିକାଲରେ ମାଗଣା ଚିକିତ୍ସା ପାଇଁ ଚିଠିଟିଏ ଦେଇଛନ୍ତି, ହେଲେ ତାହା ଝିଅର ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ। ଏସ୍ସିବିର ଡାକ୍ତର ଭୁବନେଶ୍ୱର ଏମ୍ସ ଏବଂ ଏମ୍ସ ଡାକ୍ତର ଦିଲ୍ଲୀ ଏମ୍ସକୁ ଝିଅର ବିରଳ ଚିକିତ୍ସା ପାଇଁ ରେଫର କରିଛନ୍ତି। ଏଥିପାଇଁ ଦରକାର 50 ଲକ୍ଷ ଟଙ୍କା, ତେଣୁ ଅଭାବୀ ବାପା ପ୍ରକାଶ ସରକାର ଓ ସହୃଦୟ ବ୍ୟକ୍ତିଙ୍କୁ ମାଗିଛନ୍ତି ଆର୍ଥିକ ସହାୟତା। ମେଡିକାଲରେ ଯେଉଁ ପଇସା ଯେତେ ଖର୍ଚ୍ଚ ହେଉଛି ସେଥିରେ ସେ ବି ଖର୍ଚ୍ଚ କରୁଛି, ଆଜି ପର୍ଯ୍ୟନ୍ତ ବି ବହୁତ ଖର୍ଚ୍ଚ କରିଆସିଲାଣି, ତା ପାଖରେ ବି ଏତେ ସକ୍ଷମ ନାହିଁ ଯେ ସେ ପିଲାକୁ ନେଇକି କେଉଁଠି ଗୋଟେ ଭଲ ମେଡିକାଲ ଇଏରେ ଦେଖାଇ ପାରିବ, ତେଣୁ ଯଦି କିଛି ସହାୟତା ମିଳେ, ତା ସହିତ ଗଭର୍ଣ୍ଣମେଣ୍ଟର ହେଲ୍ପ ଯଦି କିଛି ମିଳେ ତାହେଲେ ସେ ଉପକୃତ ରହିବ। ଡାକ୍ତରଙ୍କ କହିବା ଅନୁଯାୟୀ ବିରଳ ମସ୍ତିଷ୍କ ଅସ୍ତ୍ରୋପଚାର କରାଗଲେ ସୁସ୍ଥ ହେବ କୁନି ଝିଅ, ହେଲେ ଗରିବ ବାପା ଅନ୍ୟ ଉପାୟ ନ ପାଇ ସରକାରୀ କିମ୍ବା ବେସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ସହାୟତା ପାଇଁ ପ୍ରକାଶ ପାତ୍ରଙ୍କ ସହ 9437909375 ନମ୍ବରରେ ଯୋଗାଯୋଗ କରିବା ସହିତ ତାଙ୍କ SBI ଆକାଉଣ୍ଟ ନମ୍ବର 3115768647 ସାହାଯ୍ୟ ପଠାଇ ପାରିବେ। ବାଲେଶ୍ୱର ବିଭୂତି ରଣା, ETV ନ୍ୟୁଜ୍।
ଆସିବା ଖେଳ ଖବରକୁ। ଢାକାରେ ଖେଳାଯାଉଥିବା ପୁରୁଷ ଏସିଆ କପ୍ ହକିରେ ଆଜି ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି। ସେପଟେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଭାରତୀୟ ଟିମ୍ ଅନ୍ତିମ ଆଠରେ ସ୍ଥାନ ପାଇବା ପାଇଁ ପାକିସ୍ତାନ ପାଇଁ ଏହି ମ୍ୟାଚ୍ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବରୁ ଆୟୋଜକ ବାଂଲାଦେଶକୁ 7-0 ଗୋଲ୍ରେ ପରାସ୍ତ କରି ଭାରତ ସେମିଫାଇନାଲ୍ରେ ସ୍ଥାନ ପକ୍କା କରିସାରିଛି। ସେହିପରି ପ୍ରଥମ ମ୍ୟାଚ୍ରେ ଜାପାନକୁ 5-1 ଗୋଲ୍ରେ ହରାଇଥିଲା ଭାରତ। ଏହା ପୂର୍ବରୁ ଚଳିତ ବର୍ଷ ଖେଳାଯାଇଥିବା ହକି ୱାର୍ଲ୍ଡ ଲିଗ୍ର ସେମିଫାଇନାଲ୍ରେ ଭାରତ ପାକିସ୍ତାନକୁ 7-1 ଗୋଲ୍ରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା। ଲଗାତାର ତୃତୀୟ ଥର ଲାଗି ସ୍ୱିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ବେଳେ ପ୍ରଥମେ ଏହି ଦୁଇ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ତାପରେ ଅଷ୍ଟ୍ରେଲିଆ ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଦୁଇ ଷ୍ଟାର୍ ଖେଳାଳି ବାଦ୍ ପଡ଼ିଛନ୍ତି। ତେବେ ଦୁଇ ଜଣଙ୍କୁ ବିଶ୍ରାମ ଦିଆଯାଇଛି ନା ବାଦ୍ ଦିଆଯାଇଛି ସେ ନେଇ ଚୟନକର୍ତ୍ତା କିଛି ସ୍ୱଷ୍ଟ କରିନାହାନ୍ତି। ସେପଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଏବଂ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁର ଦଳକୁ ଫେରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରୁ ଓହରି ଯାଇଥିବା ଓପନର ଶିଖର ଧାୱନ ଦଳକୁ ଫେରିଛନ୍ତି। ସେହିପରି କେଏଲ୍ ରାହୁଲ, ମହମ୍ମଦ ସାମି ଏବଂ ଉମେଶ ଯାଦବ ଦଳରୁ ବାଦ୍ ପଡ଼ିଛନ୍ତି। କୁଲଦୀପ ଯାଦବ, ୟଜୁର୍ବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲ ଦଳର ପ୍ରମୁଖ ସ୍ୱିନର ଭାବେ ସ୍ଥାନ ପାଇଛନ୍ତି। ଏହାସହ ଆଜିଙ୍କ୍ୟ ରାହାଣେଙ୍କୁ ମଧ୍ୟ ଦଳରେ ନିଆଯାଇଛି। ଭାରତ ଗସ୍ତ ଲାଗି ନ୍ୟୁଜିଲାଣ୍ଡ ଦିନିକିଆ ଓ ଟି20 ଦଳ ଘୋଷଣା ହୋଇଛି। କେନ୍ ୱିଲିୟମ୍ସ ଦଳର ଅଧିନାୟକ ରହିଥିବା ବେଳେ ଦଳରେ 6 ଜଣ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ପୂର୍ବରୁ ନ୍ୟୁଜିଲାଣ୍ଡ 9 ଜଣ ଖେଳାଳିଙ୍କ ନାମ ଘୋଷଣା କରିଥିଲା। ଆଉ 6 ଜଣ ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇଛି। ହାତ ଛାଡ଼ି ପଦ୍ମ ଧରିଲେ ଲୁଲୁଙ୍କ ପରିବାର। କଂଗ୍ରେସରେ ଲୁଲୁଙ୍କ ପ୍ରତି ହୋଇଥିବା ଅବିଚାରକୁ ନେଇ ବର୍ଷିଲେ ଉପାସନା ଓ ଲଳିତେନ୍ଦୁ। ନବୀନ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ୍, ଖଣି ଓ ଚିଟ୍ଫଣ୍ଡ ଦୁର୍ନୀତିରେ ବିତର୍କ ପାଇଁ ଆହ୍ୱାନ। ଠିକାଦାର ବଣ୍ଟି ଅଗ୍ରୱାଲଙ୍କ କଳା ସାମ୍ରାଜ୍ୟର ଗୁମର। ଚକୋଲେଟ୍ ବେପାରୀରୁ ପାଲଟିଛନ୍ତି କୋଟିପତି କଣ୍ଟ୍ରାକ୍ଟର। ଗିରଫ ପାଇଁ ପଛରେ ପଡ଼ିଛି କଳାହାଣ୍ଡି ପୁଲିସ। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାୟଗଡ଼ା କଲ୍ୟାଣସିଂହପୁରରେ ସ୍ୱାସ୍ଥ୍ୟାବସ୍ଥାର ଦୟନୀୟ ସ୍ଥିତି ଆସିଲାନି। ଆମ୍ବୁଲାନ୍ସ ଭାରରେ 7 କିଲୋମିଟର ବୁହା ହେଲେ ଗର୍ଭବତୀ। ମେଡିକାଲରେ ଚିକିତ୍ସା, ବଢ଼ିଲା ଅସନ୍ତୋଷ। ଗୋଟିଏ ମଞ୍ଚରେ ନରେନ୍ଦ୍ର ନୀତିଶ। ପାଟନା ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ସାମିଲ। ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ଲଗାତାର ତୃତୀୟ ଥର ପାଇଁ ଅଶ୍ୱିନ ଓ ଜାଡେଜାଙ୍କୁ ଚୟନକର୍ତ୍ତାଙ୍କ ଉପେକ୍ଷା। ଧାୱନ, କାର୍ତ୍ତିକ ଓ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରତ୍ୟାବର୍ତ୍ତନ।